ପରମେଶ୍ୱରଙ୍କ ଆଶିଷରେ ଗଢ଼ା ଖଣ୍ଡଗିରି କେତେ ଯୁଗ ଧରି ହୋଇଅଛି ଠିଆ ଖଣ୍ଡଗିରି। ସମୟ ଆଘାତେ ହୋଇକି ଆହତ କରିଛି ଗଠନ ସୁନାର ଅତୀତ। ଲିଭି ଯାଇଛି ତା ଉଜ୍ଜ୍ୱଳ ପ୍ରକାଶ କରୁଛି ତଥାପି ଗରବ ବିକାଶ। ଓଡ଼ିଆ ହସ୍ତରେ ଗଢ଼ା ହୋଇଅଛି ଖଣ୍ଡଗିରି। ଐର ଖାରବେଳ କିରତି ଧରିଛି ଖଣ୍ଡଗିରି। ଗାଏ ଖଣ୍ଡଗିରି ଗରବ ସଙ୍ଗୀତ ଗରବେ ଚାଲଇ ଉତ୍କଳର ସୁତ। ସାକ୍ଷୀ ଦିନମଣି ସାକ୍ଷୀ ନିଶାମଣି ଉଡ୍ର ଇତିହାସ ପ୍ରତିଟି କାହାଣୀ। ଶିଳପୀ ଖୋଦନେ ଗୁମ୍ଫାମୟ ହେଲା ଖଣ୍ଡଗିରି। ସାଧୁ ସନ୍ଥ ପାଇଁ ପୁଣ୍ୟମୟ ହେଲା ଖଣ୍ଡଗିରି। ବସିଲାଣି ମାଡ଼ି ନିବିଡ଼ କାନନ ପାଲଟିଛି ରୂପ ଯେପରି ଶ୍ମଶାନ। ଖଣ୍ଡଗିରି ତାର ହାରିଛି ଯୌବନ ସମୀପସ୍ଥ ଆଜି ଉତ୍କଳ ନୟନ। ଶିଳା ଅଳଙ୍କାରେ ଚାରୁମୟ ହୁଏ ଖଣ୍ଡଗିରି। ଅତୀତ ଗାଥାରେ ଶୋଭାମୟ ହୁଏ ଖଣ୍ଡଗିରି। ନାହିଁ ଆଉ ଏଠି ଜୈନ ତୀର୍ଥଙ୍କର ହେଉନାହିଁ ଆଉ ଅହିଂସା ପ୍ରଚାର। ବିଖଣ୍ଡିତ ହୋଇ ପଡ଼ିଛି ଅଚଳ ତଥାପି ଧରିଛି ଅମୂଲ୍ୟ ସମ୍ବଳ। ବନ୍ୟଜନ୍ତୁ ବାସ ସାଜିଅଛି ଆଜି ଖଣ୍ଡଗିରି। ପାଦପ ଛାୟାରେ ଲୁଚିକି ଯାଇଛି ଖଣ୍ଡଗିରି। ଉତ୍କଳ ଐତିହ୍ୟ ଗାଏ ପ୍ରଭଞ୍ଜନ ଗରବେ ଫୁଲାଏ ଓଡ଼ିଆ ସ୍ପନ୍ଦନ। ଅନ୍ଧକାର ହଟି ଫେରିବ ପ୍ରକାଶ ଯଦି ଦୋହରିବ ସେହି ଇତିହାସ।